ବରଗଡ଼ ଜିଲ୍ଲା ପଦମପୁର ନିର୍ବାଚନ ମଣ୍ଡଳୀ ଧୂମାଭଟା ଛକ୍ଠାରେ କେନ୍ଦୁପତ୍ର ତୋଳାଳୀ ଆର୍ କର୍ମଚାରୀ ମହାସଂଘର ମିଟିଂ ହୋଇଥିଲା। ପଦମପୁର ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ବରିହା ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳୀମାନଙ୍କ ଲାଗି ଯୋଗାଇ ଦେଉଥିବାର ସୁବିଧା ସୁଯୋଗ ସାଙ୍ଗେ ଲୋକାଭିମୁଖୀ ଯୋଜନା ବାବଦେ ଲୋକମାନଙ୍କୁ ବୁଝାଇଥିଲେ ବର୍ଷା। ଆଇବାର ଦିନେ ରାଜ୍ୟ ସରକାର ଆର୍ ବି ଭିନ୍ ଭିନ୍ ଯୋଜନା କେନ୍ଦୁପତ୍ର ତୋଳାଳୀଙ୍କ ଲାଗି ଆନ୍ବେ ବୋଲି କହିଥିଲେ ବର୍ଷା। ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ଆମର ହଜାର ହଜାର ମାତ୍ରାରେ ଆମର କେନ୍ଦ୍ର ତୋଳାଳୀ ମା ମାନେ ବହୁତ ଯୋଗଦାନ କରୁଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ସମସ୍ତ ଜନସାଧାରଣଙ୍କ ଲାଗି ସମସ୍ତ ବର୍ଗଙ୍କ ଲୋକ ଲାଗି ସେ ଅନେକ ଗୁଡ଼ିଏ ବିଭିନ୍ନ ଯୋଜନା ମାନେ କରିଛନ୍। ଏବଂ ଆପଣମାନେ ଜାଣୁଥିବେ ଯେ ଆମ କେନ୍ଦ୍ର ତୋଳାଳୀ ଭାଇ ଭଉଣୀମାନଙ୍କ ଲାଗି ସେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋତ୍ସାହନ କରିଛନ୍, ଅନେକ ଗୁଡ଼ିଏ ରାଶି ପ୍ରଦାନ କରିଛନ୍। ଆଉ ନିଶ୍ଚିତ ଭାବେ ଆଜିକା ଯେତିକି ବି ଆମର ମା ମାନେ ଆସିଛନ୍ ଏଥିରେ ଯାହା ବି ସୁବିଧା ସୁଯୋଗ ସେମାନେ ଶୁଣିବାକୁ ପାଇଛନ୍, ଯାହା ଜାଣିବାକୁ ପାଇଛନ୍, ସେଥିରେ ସେମାନେ ବହୁତ ଖୁସି ବି ଅଛନ୍, ବହୁତ ଉତ୍ସାହିତ ଅଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣୁଛନ୍ ଯେ କୋଡ଼ିଏ ତାରିଖ ଯେନ୍ ଆମ ନିର୍ବାଚନ ଅଛି, ଏ ନିର୍ବାଚନରେ ଆମ ଡବଲ ସଂଘ ପରିଣୀତା ମିଶ୍ରଙ୍କୁ ଏବଂ ଆମର ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ସେମାନଙ୍କୁ ସମସ୍ତେ ସମର୍ଥନ କରୁଛନ୍। ଆଉ ପ୍ରଚୁର ପରିମାଣରେ ତାଙ୍କୁ ବିଜୟ କରିବେ ବୋଲି ସମସ୍ତଙ୍କ ତମେ ଆମର ଆଶୀର୍ବାଦ ଅଛେ। ସେଥିଲାଗି ମୁଁ ସମସ୍ତ ମୋର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପଦମପୁର ନିର୍ବାଚନ ମଣ୍ଡଳୀର କେନ୍ଦୁପତ୍ର ତୋଳାଳୀ ସଂଗଠନ ଆଡୁ ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରାଯାଇଥିଲା। ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦୁପତ୍ର ତୋଳାଳୀମାନଙ୍କ ଲାଗି ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସାଙ୍ଗେ ଅଞ୍ଚଳର ସାମଗ୍ରିକ ବିକାଶ ଲାଗି ଲୋକସଭା ବିଧାନସଭା ପ୍ରାର୍ଥୀଙ୍କୁ ଆଇବାର ଦିନେ ଭୋଟ ଦେବାର ଲାଗି କହିଥିଲେ। ପ୍ରାୟ ଦଶ ହଜାର ପାଖାପାଖି ତୋଳାଳୀ ବନ୍ଧାଳୀ ଏବଂ ସିଜିନାଲ କର୍ମଚାରୀଙ୍କର ସମାବେଶ ହେଲା। ଏ ସମାବେଶରେ ନିଷ୍ପତ୍ତି ନିଆଗଲା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅସହାୟ କେନ୍ଦୁପତ୍ର କର୍ମଚାରୀଙ୍କର ପାଞ୍ଚ ବର୍ଷ ଭିତରେ ତାଙ୍କ ଦରମା ବୃଦ୍ଧି ହେଉ, ବୋନସ ବୃଦ୍ଧି ହେଉ, ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହେଉ, କିଏ ତିନି ମାସ କରୁଥିଲା ତାକୁ ସରକାର ଚାରି ମାସ କଲେ ମୁଖ୍ୟମନ୍ତ୍ରୀ, ତାଙ୍କର ଦରମା ବଜାର ଦର ଦେଖି ଦରମା ବୃଦ୍ଧି କରିବା ସହିତ ବିଭିନ୍ନ ପ୍ରକାର ତାଙ୍କର ଷାଠିଏରୁ ବାଷଠି କରିଥିଲେ ଆଗରୁ କର୍ମଚାରୀମାନଙ୍କର, ଏବେ ତୋଳାଳୀମାନଙ୍କର ବି ଷାଠିଏରୁ ବାଷଠି କଲେ। ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କର୍ମଚାରୀମାନଙ୍କ ପ୍ରତି ସବୁବେଳେ ସଦୟ ଦୃଷ୍ଟି ରଖିଛନ୍ତି। ଆମର ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଦାବି ବି ରହୁଛି, ତାହା ହେଉଛି ତୋଳାଳୀମାନଙ୍କୁ କର୍ମଚାରୀମାନଙ୍କୁ ପେନ୍ସନ୍ଭୁକ୍ତ କରିବା ଏବଂ 100% ବୋନସ୍ ଦେବା। ଓଡ଼ିଶାର 19 ଡିଭିଜନ୍ର କେନ୍ଦୁପତ୍ର କର୍ମଚାରୀ ତୋଳାଳୀମାନେ ନବୀନ ପଟ୍ଟନାୟକ ପଛରେ ରହିବୁ। ଆମେ ସମସ୍ତେ ନବୀନ ପଟ୍ଟନାୟକ ପ୍ରାର୍ଥୀ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ପୁରା ଭାବରେ ସମର୍ଥନ କରିବୁ, ଗୋଟେ ବି ଏପଟ ସେପଟ ହବନି। ଏଖନ ଆମେ ବାରମ୍ବାର କେନ୍ଦ୍ର ସରକାରକେ ଲେଖୁଛୁ କି ଆମର ଯେନ୍ GST ଲାଗୁଛେ 18% ଆମର କେନ୍ଦ୍ର ପତ୍ରରେ ସେଟାକେ ହଟାବାର ଲାଗି, ବଟ୍ କେନ୍ଦ୍ର ସରକାର ବିଲକୁଲ ବି ନାଇଁ ଶୁଣବାର। ଯେବକି ଆପଣମାନେ ଦେଖୁଛନ୍ ହୀରାରେ 5% GST ଲାଗୁଛେ, ତ ଏଇ ଜାଗାରେ ଗୋଟେ କମ୍ପାରିଜନ୍ ଆସିଛି କି କାରଣ ହୀରା ବେପାରୀମାନେ କେନ୍ଦ୍ର ପତ୍ର ତୋଳାଳୀମାନଙ୍କର ବେଶୀ ଗରିବ ଅଛନ୍କେ। ତ ଯେନ୍ଟା ଆମର ପୁରା ନିଶ୍ଚିତ ଜରୁରୀ ଏ ଯେନ୍ ଦାବିଟା ଆମର କେନ୍ଦ୍ର ସରକାର ଉଠାବାର କଥା, ତାର ବାବଦରେ ଆମେ କଥା ହେଇଛୁ। ତ ନିଶ୍ଚିତ ଭାବେ ଲାଷ୍ଟ ଟାଇମ୍ ଆମର ପିଏମ୍ ମୋଦି ଯେତେବେଳେ ଆସିଥିଲେ ଆମର ବରଗଡ଼କେ, ଆମେ ମାନେ ସମସ୍ତେ ଭାବିଥିଲୁ କି ଆମର ସେ କେନ୍ଦୁପତ୍ର ବିଷୟରେ କିଛି କହିବେ, ବଟ୍ ସେ କେନ୍ଦୁପତ୍ର ବିଷୟରେ କିଛି ବି ନାଇଁ କହିଲେ, ଆଉ ହେନ୍ତି ହିଁ ଫଲେ ଗଲେ। ତ ସମସ୍ତେ ଏ ଜାଗାରେ ନବୀନ ପଟ୍ଟନାୟକ ସରକାର ଆମର ସମସ୍ତେ ଜାଣୁଛନ୍ କେନ୍ଦୁପତ୍ର ତୋଳାଳୀ ବାବଦରେ କାଣା କରୁଛନ୍, ତାଙ୍କର ଲାଗି କାଣା କରୁଛନ୍ତି। ସେ ଆଣି ଆମର ଯେତେ ବି ଟ୍ୟାକ୍ସ ଅଛି ଷ୍ଟେଟର ସେଟା ଉଠେଇ ଦେଇଛନ୍ କେନ୍ଦୁପତ୍ରରୁ। ତାପରେ ଆମର 220 ଖାଲି କେନ୍ଦୁପତ୍ର ମା ତୋଳାଳୀମାନଙ୍କର ଉପରେ ବିନିଯୋଗ କରାଯିବା, ଆମର ଆଦିବାସୀ ଯେନ୍ ମାନେ ଅଛନ୍, ତାପରେ ତାଙ୍କର ପୁଅ ଝିଅ ମାନଙ୍କୁ ସ୍କଲରସିପ୍ ଦିଆଯାଉଛି, ତାପରେ ତାଙ୍କର ଝିଅ ବିହା କଲେ 50,000 ତ ଦୁଇଟା ଝିଅ ଥିଲେ ସରକାର ବହନ କରବା। ତ ବିଭିନ୍ନ ପ୍ରକାର ଯୋଜନା ମାନେ ଅଛି, ସେମାନେ ଆମର କେନ୍ଦୁପତ୍ର ଆମର ମା ମାନେ ସେଟା ଲାଭ ଉଠେଇ ପାରୁଛନ୍ ଆମର ରାଜ୍ୟ ସରକାର ତରଫରୁ। ଦେଖୁନ୍ ସେ ପୂର୍ବତନ ବିଧାୟକ ତ ସେ ତାଙ୍କର କାମ କରୁଛନ୍, ବିରୋଧୀ ତାଙ୍କର କାମ କରିବେ, ଆମେ ଆମର କାମ କରମୁ। ବସ୍ ମୁଁ ଗୋଟେ ଜିନିଷ ଯେତେବେଳେ ମୋର ତାଙ୍କର ଗୋଟେ କ୍ୱେଶ୍ଚନ୍ ହେ ବସ୍ କି ସେ ଏତେ ଦିନ ହେଲାନ କେନ୍ଦୁପତ୍ର ମହାସଂଘର ପ୍ରେସିଡେଣ୍ଟ ଅଛନ୍, ବଟ୍ ଆଜି ପର୍ଯ୍ୟନ୍ତ କେ ହେଲା ଯେ କେନ୍ଦୁପତ୍ର ଆମର ତୋଳାଳୀ ମାନେ ଅବହେଳିତ ଅଛନ୍, କ୍ୟା ହେଲା ଯେ ଏଇ ଜାଗାରେ 18% GST କେନ୍ଦୁପତ୍ରରେ ଲାଗୁଛି। ସେ ନିଜେ କେନ୍ଦ୍ର ସରକାରର
ନିଜେ ସେହି ପାର୍ଟିରୁ ବିଲଙ୍ଗ କରୁଛନ୍ତି, ତ ସେ ଯାଇକିନା ସେଇଟା କେନ୍ଦ୍ର ସରକାରକେ କହିକିନା ସେ GST ଉଠେଇ ପାରତେ, ଯେନ୍ ଆମର ଦାବି ମାନେ ଅଛେ ସେ ଜାଗାରେ ରଖିପାରତେ, ବଟ୍ ଆଜି ପର୍ଯ୍ୟନ୍ତ ସେ ଜିନିଷଟା କିଛି ନାହିଁ। ତ ନିଶ୍ଚିତ ଭାବେ ଯେନ୍ଟା କରିଛନ୍ ରାଜ୍ୟ ସରକାର ଏକା କରିଛନ୍। ବୈଠକ ନେଇ କେନ୍ଦୁପତ୍ର ତୋଳାଳେଇ ସଂଘର ସଭାପତି ପ୍ରଭାତ ମହାନ୍ତି, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ରାଜ୍ୟ ସମ୍ପାଦକ କୁନୁ ଘିବେଲାଙ୍କ ସାଙ୍ଗେ ହଜାର ହଜାର ଲୋକ ଆର୍ ମହିଳା ସାମିଲ ହୋଇଥିଲେ। ବରଗଡ଼ ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।